ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏସ୍ଆର୍ସିର ଗାଇଡ୍ଲାଇନ୍ ଅନୁସାରେ ଜିଲ୍ଲାର ସମସ୍ତ ବିଭାଗକୁ ନେଇ ସମୀକ୍ଷା କରାଯାଇଛି। ପ୍ରତ୍ୟେକ ବ୍ଲକରେ କେତେ ଲୋକ ସ୍ଥାନାନ୍ତର ହେବେ ଓ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀକୁ କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତର ସହ ସାନିଟାଇଜ୍ କରାଯିବ ସେ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ପ୍ରତ୍ୟେକ ଆଶ୍ରୟସ୍ଥଳୀରେ ଜଣେ ଲେଖାଏଁ ନୋଡାଲ୍ ଅଫିସରଙ୍କୁ ନିୟୋଜିତ କରାଯିବ। ଏହାସହ ପ୍ରତ୍ୟେକ ଆଶ୍ରୟସ୍ଥଳୀରେ ଜଣେ ଲେଖାଏଁ ନୋଡାଲ୍ ଅଫିସରଙ୍କୁ ନିୟୋଜିତ କରାଯିବ। କୋଭିଡ୍ ପାଇଁ ଅଧିକ ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ନଳକୂପ ଠିକ୍ ଅଛି କି ନାହିଁ ତଦାରଖ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଔଷଧ ଷ୍ଟକ୍ ସମ୍ପର୍କରେ ବିଶେଷ ଭାବେ ଆଲୋଚନା ହୋଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳମାନଙ୍କରେ ଜଳ ଯୋଗାଣ ସମ୍ପର୍କରେ ଗୁରୁତ୍ୱ ଦିଆଯାଇଛି। ବାତ୍ୟା ଦ୍ୱାରା ବିଦ୍ୟୁତ୍ ସରବରାହ ବନ୍ଦ ହେଲେ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯିବା ସହ ବିକଳ୍ପ ସମ୍ପର୍କରେ ଆଲୋଚନା ହୋଇଛି। 140 ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଅନ୍ୟାନ୍ୟ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ପାଖାପାଖି 65,000 ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଆଶା ରଖାଯାଇଛି। କୋଭିଡ୍ ସଂକ୍ରମିତ ଥିବା ସିସିସିଗୁଡ଼ିକରେ ଯଥେଷ୍ଟ ଔଷଧର ଅତ୍ୟଧିକ ସୁବିଧା ସହ ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ମତ୍ସ୍ୟଜୀବୀମାନଙ୍କୁ ପ୍ରଶାସନ ତରଫରୁ ଆଲର୍ଟ କରାଯାଇଥିଲା। ବର୍ତ୍ତମାନ ସମସ୍ତ ମତ୍ସ୍ୟଜୀବୀ ସମୁଦ୍ରରୁ ଫେରି ଆସିଛନ୍ତି ବୋଲି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କହିଛନ୍ତି। ଆଜି ଆମ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗେ ଇନ୍ ଡିଟେଲ୍ ଡିସ୍କସନ୍ ହେଇଛି। ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗେ ତାଙ୍କର ପ୍ରିପାରେସନ୍ ଆଜି ରିଭ୍ୟୁ କରିଛି। ଆଜ୍ ପର୍ ଦ ଗାଇଡ୍ଲାଇନ୍ସ ଆଣ୍ଡ ଆଜ୍ ପର୍ ଦ ଡାଇରେକ୍ସନ୍ସ ଅଫ୍ ଏସ୍ଆର୍ସି ଅଫିସ୍ ଆମ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆଜି ଆମେ ରିଭ୍ୟୁ କରିବେ। ଷ୍ଟାର୍ଟିଂ ଫ୍ରମ୍ ବ୍ଲକ୍ ଲେଭେଲ୍, ଲାଇକ୍ ହରେକ ବ୍ଲକ୍ରେ ୱି ହାଭ୍ ଆମେ ଡିସାଇଡ୍ କରିବେ କି କେତେ ଇଭାକୁଏସନ୍ ସେଣ୍ଟର୍ସ ହେବ। ଆଣ୍ଡ ପ୍ରତ୍ୟେକ ଇଭାକୁଏସନ୍ ସେଣ୍ଟର୍ରେ ନୋଡାଲ୍ ଅଫିସର୍ସ ଫର୍ମ ଆପଏଣ୍ଟ କରିଛି। ଆଣ୍ଡ ପ୍ରତ୍ୟେକ ଇଭାକୁଏସନ୍ ସେଣ୍ଟର୍ କେମିତି ସାନିଟାଇଜ୍ ହେବ ଆଣ୍ଡ ପର୍ଟିକୁଲାର୍ଲି କୋଭିଡ୍ ଟାଇମ୍ରେ କୋଭିଡ୍ ପେସେଣ୍ଟ ପାଇଁ ଇଭାକୁଏସନ୍ ସେଣ୍ଟର୍ ବି ଆମେ ଆଇଡେଣ୍ଟିଫାଇ କରିଛି। ଦେନ୍ ସେକେଣ୍ଡ ଆପଣଙ୍କ ଡାଇରେସନ୍ ଷ୍ଟକ୍ ଆଣ୍ଡ ଫ୍ୟୁଏଲ୍ ନଲ୍ ଷ୍ଟକ୍ କେତେ ଅଛି ସେଟା ବି ଆମେ ଡିଟେଲ୍ ରିଭ୍ୟୁ ହେଇଛି। ଫ୍ରମ୍ ସିଡିଏମ୍ଓ ଅଫିସ୍ ଅଫିସ୍ରେ ବି ଆମେ ଡିଟେଲ୍ ରିଭ୍ୟୁ କରିଛି। ପର୍ଟିକୁଲାର୍ଲି ମେଡିସିନ୍ ଷ୍ଟକ୍ କେତେ ଅଛନ୍ତି, ନେକ୍ସଟ 7 ପାଇଁ ଷ୍ଟକ୍ ଅଛନ୍ତି କି ନାହିଁ, କ୍ରିଟିକାଲ୍ ମେସେଜ୍ ମେଡିସିନ୍ସ ଷ୍ଟକ୍ ଆଭେଲେବିଲିଟି ଏ ପୁରା ଆମେ ଡିଟେଲ୍ ରିଭ୍ୟୁ କରିଛି। ଦେନ୍ ପାଣି ସପ୍ଲାଇ ପର୍ଟିକୁଲାର୍ଲି ରୁରାଲ୍ ଏରିଆ ଆଣ୍ଡ ଅର୍ବନ୍ ଏରିଆରେ ବି ଆମେ ଡିଟେଲ୍ ରିଭ୍ୟୁ କରିଛନ୍ତି। ପର୍ଟିକୁଲାର୍ଲି ଡ୍ୟୁରିଂ ଇଲେକ୍ଟ୍ରିସିଟି ବ୍ଲାକ୍ ଆଉଟ୍ ଅଲ୍ଟରନେଟ୍ ପାୱାର୍ ସପ୍ଲାଇ କେମିତି ଅଛି ଆଣ୍ଡ ସେଟା ବି ଆମେ ଡିଟେଲ୍ ରିଭ୍ୟୁ କରିଛୁ। ଶୁଣନ୍ତୁ, 140 ପ୍ଲସ୍ ଟୋଟାଲ୍ ଆମର ଇଭାକୁଏସନ୍ ସେଣ୍ଟର୍ସ ଆର୍ ଆବାଉଟ୍ 1200 ଇଭାକୁଏସନ୍ ସେଣ୍ଟର୍ସ, ଇସ୍ମେ ଆବାଉଟ୍ 140 ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର୍ସ ଆଣ୍ଡ ଫ୍ଲଡ୍ ସେଲ୍ଟର୍ସ ଅଛି। ଆଜ୍ ପର୍ ଏସ୍ଓପି ଆଣ୍ଡ ଆଜ୍ ପର୍ ଡିଟେଲ୍ ସର୍ଭେ ଯୋ ଆମ ଭଲ୍ନରେବୁଲ୍ ଏରିଆ ଭଲ୍ନରେବୁଲ୍ ପପୁଲେସନ୍ ଆଇଡେଣ୍ଟିଫାଇ କରିଛି। ତ ହରେକ ଭିଡ଼ିଓ ଅଲରେଡି ଗୋଟେ ଭଲ୍ନରେବୁଲ୍ ଆନାଲିସିସ୍ କରିକି ଭଲ୍ନରେବୁଲ୍ ଏରିଆ ଆଣ୍ଡ ଭଲ୍ନରେବୁଲ୍ ପପୁଲେସନ୍ ଆଇଡେଣ୍ଟିଫାଇ କରିକି ରଖିଛି। ଆବାଉଟ୍ 65,000 ଆମେ ଏମିତି ଆଇଡେଣ୍ଟିଫାଇ କରିଛି, ବଟ୍ ଇଟ୍ ଇଜ୍ ଭେରି ସମ୍ ଚେଞ୍ଜ ବି ହେଇପାରିବ। ସେଥିପାଇଁ ସ୍ପେଶାଲି ଆମ ସିଡିଏମ୍ଓ ସାଙ୍ଗେ ଆମେ ଡିସ୍କସ୍ କରିଛି ଆଣ୍ଡ ସ୍ପେଶାଲ ସିସିସି ପ୍ରୋଭିଜନ୍ ବି ଆମେ କରୁଛନ୍ତି, ଯାହା ପାଇଁ ମେଡିକାଲ ଟିମ୍ ବି ରହିବ, ଅକ୍ସିଜେନ୍ ସିଲିଣ୍ଡର ନେସେସରି ମେଡିସିନ୍ସ ବି ଆମେ ରଖିବ ଆଣ୍ଡ ସେଥିପାଇଁ ସ୍ପେଶାଲ ଆମେ ଏମ୍ଫାସାଇଜ୍ ଆଣ୍ଡ ସ୍ପେଶାଲ କେୟାର କରୁଛନ୍ତି। ଶୁଣନ୍ତୁ, ଇଏ ଅଲରେଡି ଯେଉଁ ହୋମ୍ ଆଇସୋଲେସନ୍ରେ ଯେଉଁ ପଜିଟିଭ୍ କେସ୍ ଅଛନ୍ତି ସେଥିପାଇଁ ଆମେ କହୁଛନ୍ତି। ହଁ, ଫିଜିକାଲ୍ ଡିଷ୍ଟାନ୍ସ ଗୋଟେ ବଡ଼ ପ୍ରୋବ୍ଲେମ୍ ହେବ ଆପଣ ନେବେ ଯେଉଁଠିକି ସାଇକ୍ଲୋନ୍ ସାଇଡ଼କୁ, ଫିଜିକାଲ୍ ଡିଷ୍ଟାନ୍ସ ମେଣ୍ଟେନ୍। ଦେଖନ୍ତୁ, ଫିଜିକାଲ୍ ଡିଷ୍ଟାନ୍ସିଂ ପାଇଁ ଦିସ୍ ଟାଇମ୍ ଆମ ଅଧିକ ସେଲ୍ଟର୍ସ ଆମେ ଆଇଡେଣ୍ଟିଫାଇ କରିଛି। ଆମ ପାଖରେ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର୍ ଫ୍ରେଶ୍ ସେଲ୍ଟର୍ସ 140 ଅଛି, ବଟ୍ ତା ଛାଡ଼ିକି ଅନଦର ଅଲମୋଷ୍ଟ 1000 ଆଡିସନାଲ୍ ବିଲ୍ଡିଂସ୍ ଆମେ ଆଇଡେଣ୍ଟିଫାଇ କରିଛି। ପର୍ଟିକୁଲାର୍ଲି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଯାହା ଆସି ସେ ରୁମ୍ ଅଛି ଭଲ, ତ ୱାହା ବି ୱି କ୍ୟାନ୍ ୟୁଜ୍ ଦେମ୍। ଆଜ୍ ଅଫ୍ ନାଓ ଆମ ପାଖରେ ଓଡ୍ରାଫ୍ ଟିମ୍ ଆଣ୍ଡ ଏନ୍ଡିଆର୍ଏଫ୍ ଟିମ୍ ଅଛି, ବଟ୍ ଆଡିସନାଲ୍ ଟିମ୍ ବି ଆସୁଛି। ନର୍ମାଲି 3 ଟିମ୍ସ ଅଫ୍ ଓଡ୍ରାଫ୍ ଆଣ୍ଡ 1 ଟିମ୍ ଅଫ୍ ଏନ୍ଡିଆର୍ଏଫ୍ ଅଛି, ବଟ୍ ୱି ୱିଲ୍ ରିକ୍ୱେଷ୍ଟ ଆଡିସନାଲ୍ ଟିମ୍ସ। ଥ୍ୟାଙ୍କ୍ ୟୁ। ହଁ, ଅଲରେଡି ଦେଖନ୍ତୁ ଫିସରିଜ୍ ଡିପାର୍ଟମେଣ୍ଟ ଅଲରେଡି ମାଇକିଂ କରୁଛନ୍ତି। ଆମ ଜିଲ୍ଲାରେ 15 ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସ ଅଛି, ଅଲରେଡି ୱାହା ମାଇକିଂ ବି ଆରମ୍ଭ ହେଇଗଲା। ଆଣ୍ଡ ଜଷ୍ଟ ନାଓ ଆମ ରିଭ୍ୟୁରେ ଆମେ ଜାଣିଲେ କି ଯେତେ ବି ଭେଜଲ୍ସ ଥିଲେ ଯେଉଁ ହାଇସି ଯାଇଛି ଅଲ୍ ଭେଜଲ୍ସ ରିଟର୍ନ ଆସିଗଲା। ସେଟା ୱାପସ ଆସିଗଲା। ଥ୍ୟାଙ୍କ୍ ୟୁ।